केमिति बचिबि मोर कष्ट रे दया करि के गडे मार यंत्र केते कष्ट रे आसी मु पूरा जीवन बिक मांगछि राजवीर टंकारे दलाली चिकित्सा पई संग्रहित अर्थ उपरे दलाल को आखी राजवीर चिकित्सा टंका को हातेबा पई बड़ षडयंत्र भाइराल ऑडियो को नहीं बढ़ला चिंता पुअर जीवन बंचिया पई मां बापा करुछंती संघर्ष छुआर कष्ट सही न पारी केतेबेले नवीन निवास आगरे धारणा रे बसछंती तो आउ केतेबेले श्रीक्षेत्र रे सहायता पई करुछंती निवेदन सोशल मीडिया रे वायरल होची राजवीर पिता माता का आकुल निवेदन मु बहुत आशा रखी छी मोरी सेवासी पखरे जे मु कोलो खाली हेबा पई देबेनी कारण राजवीर को भलो करबा को दरकार होची 16 कोटी टंका टंका पई जते हारी गुहारी कोले भी जहां मिलु छी ता समुद्र को संख्य परी ए जाय संग्रहित होई छी 1 कोटी रु अधिक टंका जेउथरे राजवीर रो चिकित्सा तो होई परुनी बरम सेही टंका उपर दलाल को दृष्टि सुनंतु दलाल को जुलुम को नै कौन कहउछन्ते राजवीर को मा ए हमको एबे बहुत हैरेसमेंट करउछन्ते जे सुजात के ओ ओमित भाई कौन कहउछन्ते से माने हमको सेते पैसा पत्र मांगिले ना गला दिन ठारे से बाबू पैसा रे से माने जोड जाउती थी बाबू पैसा रे हमें मुंबई रे रही बात सिया मुंबई रे नोर के हम दिल्ली खर्च होई जी हां केते टका टोटल तम ठम नै छन्ते से माने ସେମାନେ ଡାଇରେକ୍ଟଲି କିଛି ନେଇ ନାହାନ୍ତି ତୁ ଯେତେବେଳେ ହସ୍ପିଟାଲି ନେଇଛନ୍ତି କଣ 45,000 ମୁଁ ଏଇଟା ନ୍ୟୁଜ୍ ଯଦି କହିବି ଏବେ ପୁରା ସ୍ପଏଲ ହେଇଯିବ ରାଜବୀର ଲାଇଫ ଜମା ସ୍ପଏଲ ହବ ସମସ୍ତ ତାଙ୍କ ଲିଙ୍କ ବହୁତ ବଡ଼ ବୁଝିଲ ନା ଗରିବ ବାପା ମାଙ୍କୁ ପ୍ରତାରିତ କରିଛନ୍ତି ଦଲାଲ ସହାୟତା ନାଁରେ କରୁଛନ୍ତି ଟଙ୍କା ଆତ୍ମସାତ ରାଜବୀରଙ୍କ ଅର୍ଥରେ କରୁଛନ୍ତି ବିମାନ ଯାତ୍ରା ଟଙ୍କା କଲେକ୍ସନ ପାଇଁ ମର୍ସିଡିଜରେ ଯାଉଛନ୍ତି ଦଲାଲ ଆମେ ଦରକାର ନାହିଁ ଆମେ ମିଡିଆ ମିଡିଆ ବୁଷ୍ଟ କରିବା ପାଇଁ ପଇସା ଦରକାର ନାହିଁ ତ ଆମ ଓଡ଼ିଶାରେ ବୁଷ୍ଟ କରୁଛି ପ୍ରତ୍ୟେକ ମୁଁ ତ ଘର ବାହାରେ କହୁଛି 15,000 କାରେ 20,000 କାରେ ମର୍ସିଡିଜ ନେଇ ନେଇ ବୁଲାଉଛି ଆମେ କହୁଛୁ ମର୍ସିଡିଜ କାହିଁକି ବୁଲାଉଛନ୍ତି ମର୍ସିଡିଜର ତ ତେଲ ଖାଉଛି ଆମେ ତ ମର୍ସିଡିଜ ଚଢିବା ପାଇଁ ଆସିନି ଆମକୁ ନର୍ମାଲ ଗାଡି ବା ଯାହା ଅଟୋ ଫଟୋ ଭଡ଼ା କରିଦେଲେ ଆମେ ସିଆଡ଼ୁ ବଡ଼ ବୁଲବୁ ମୁଁ ନିଜେ ବି ଜାଣିନି ଏମାନଙ୍କୁ ଆଉ ସମସ୍ତେ ପଚାରୁଛନ୍ତି ଆମେ ଏଇଠି ଅଛୁ ଆମର କାମ କେତେ ହେଲା କେତେ ପଇସା ଆରେଞ୍ଜ ହେଲା ମୁଁ ବାରମ୍ବାର କହୁଛି ଯେ ସାର୍ ମୋ ଭାଇ ଅମିତ ଭାଇ ମୁଁ ଏଠି ରହିବିନି ମତେ ଏଇଠି ଟିକେ ଗୋଲମାଲ ଲାଗୁଛି କହିଲେ ମୁଁ ଆମକୁ ଡରେଇଲେ ଜାଣିଛ ନା କଣ କହିଲେ ଡରେଇଲେ 4-5 ଅମିତ ବି ଥିଲା ସେମାନେ କଣ କଲେ କୁଲମୁନିକୁ ନେଇକି ଯାଇକିରି ଆଉ ଥରେ ଆଜି ଫ୍ଲାଇଟ ବି ଟିକେ ବାବୁର ପଇସାରେ ଗଲେ ଆମେ ସେମାନେ ଆମକୁ ମାରିଦେବେ ପଇସା ପାଇଁ ଜିତୁ ଅମିତ ଅମିତ ଉଦା ଆଉ 4 କୁଲମଣିକୁ ଧରିକିରି ଗଲେ ଜାଣିଛ ନା ତାପରେ ସେମାନେ କଣ କଲେ ମର୍ସିଡିଜ ଶୋରୁମ କୁ ନେଇକି ଗଲେ ପୁରା ଗୋଟେ ବର୍ଷର ମେଣ୍ଟେନାନ୍ସ ମାନେ ହିସାବ କଲେ 3,00,000 କେତେ ତାକୁ କହିଲେ 3,00,000 ଟଙ୍କା ଦେ ଭାଇରାଲ ଅଡିଓରୁ ସ୍ପଷ୍ଟ ହେଉଛି ଟଙ୍କା ହାତେବା ପାଇଁ ଦଲାଲ କରୁଛନ୍ତି ଷଡ଼ଯନ୍ତ୍ର କୁନିପୁଅର ଚିକିତ୍ସା ଆଳରେ କରୁଛନ୍ତି କଲେକ୍ସନ ତେବେ ଏଠି ପ୍ରଶ୍ନ ଉଠୁଛି ଦଲାଲଙ୍କ ବିରୋଧରେ ହେବ କି ଆକ୍ସନ ଅଡିଓର ଯାଞ୍ଚ କରି ପୋଲିସ ଗ୍ରହଣ କରିବ କି କାର୍ଯ୍ୟାନୁଷ୍ଠାନ ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍